ପ୍ରିୟ ଦର୍ଶକ ବନ୍ଧୁ, ସକାଳୁ ଉଠିଲା ପରେ ଭୁଲରେ ବି କରନ୍ତୁ ନାହିଁ ଏହି ତିନୋଟି କାମ ବା ଭୁଲରେ ବି ଦେଖନ୍ତୁ ନାହିଁ ଏହି ଜିନିଷ, ନହେଲେ ସାରାଦିନ ଆପଣଙ୍କ ଅମଙ୍ଗଳରେ କଟିଯିବ। ଆପଣ ନିଶ୍ଚିତ ରୂପେ ଗୋଟିଏ ଲୋକ କଥା ଶୁଣିଥିବେ କି ସକାଳୁ ଉଠି କାହା ମୁହଁ ଚାହିଁଥିଲି ଯେ ଦିନ ଯାକ ଖରାପରେ କଟିଲା। ତେବେ ଚାଲନ୍ତୁ ଜାଣିବା କ'ଣ ସେଇ ତିନୋଟି କାମ ଯାହା ସକାଳୁ ଉଠିବା ପରେ କରିବା କଥା ନୁହେଁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କ ଉଦୟ ସହିତ ଏକ ନୂଆ ଦିନ ଆରମ୍ଭ ହୋଇଥାଏ। ସମ୍ପୂର୍ଣ୍ଣ ଦିନଟି ଭଲରେ କଟୁ, ଏଥିପାଇଁ ଲୋକମାନେ ସକାଳୁ ଉଠି ଶୁଭ ବିଚାର ଆଣିବାକୁ ଚେଷ୍ଟା କରିଥାନ୍ତି। ଯଦି ସକାଳୁ କୌଣସି ଖରାପ କାର୍ଯ୍ୟ କରାଯାଏ, ତାହେଲେ ତାର ନକାରାତ୍ମକ ପ୍ରଭାବ ସାରା ଦିନ ରହିଥାଏ। ବ୍ୟକ୍ତି ତାର ମନରୁ ଖରାପ ବିଚାରକୁ ବାହାର କରିପାରି ନଥାଏ ଓ ତାର ସାରା ଦିନଟି ଇଚ୍ଛା ନଥିଲେ ମଧ୍ୟ ନିଶ୍ଚିନ୍ତରେ କଟିଥାଏ। ଏଥିପାଇଁ ମହାପୁରୁଷମାନେ କହିଛନ୍ତି ଯେ ଆଖି ଖୋଲିବା ପରେ ଶୁଭ ବସ୍ତୁ ଦେଖିବା ଦ୍ୱାରା ସକାରାତ୍ମକ ଉର୍ଜାର ବାତାବରଣ ସାରା ଦିନ ରହିଥାଏ। ଏଥିପାଇଁ ସକାଳୁ ସକାଳୁ ଅଶୁଭ ବସ୍ତୁ ଦେଖିବାରୁ ବଞ୍ଚିବା ଉଚିତ। ଆସନ୍ତୁ ଜାଣିବା କ'ଣ ସକାଳୁ ଦେଖିବା ଅନୁଚିତ। କୁହାଯାଏ, ସକାଳୁ ଆଖି ଖୋଲିବା ପରେ ଦର୍ପଣ ଦେଖିବା ଅଶୁଭ ହୋଇଥାଏ। ବେଡରୁମ୍ରେ ଦର୍ପଣ ରଖିବା ଉଚିତ ନୁହେଁ, କିନ୍ତୁ ଯଦି ରଖିବାକୁ ପଡ଼ୁଛି, ତେବେ ଏପରି ରଖନ୍ତୁ ଯେପରି ସକାଳୁ ଉଠିବା ପରେ ଆପଣଙ୍କର ମୁହଁ ସେଇ ଦର୍ପଣରେ ଦେଖା ନଯାଏ। ସେଇ ଦର୍ପଣରେ ଆପଣଙ୍କର ବେଡ୍ ଦେଖାଯିବା ଠିକ୍ ନୁହେଁ। ଯଦି ଏପରି ରଖିବାକୁ ପଡ଼ୁଛି, ତେବେ ସାରାଦିନ ଏବଂ ରାତି ଦର୍ପଣକୁ ଏକ କପଡ଼ା ଦ୍ୱାରା ଘୋଡ଼ାଇ ରଖନ୍ତୁ। କେବଳ ଆବଶ୍ୟକ ସମୟରେ ହିଁ ଦର୍ପଣଟିକୁ ବ୍ୟବହାର କରନ୍ତୁ। ଦ୍ୱିତୀୟରେ ହେଉଛି, ଶୋଇଥିବା ଶେଜ ବା ଖଟରୁ ଉଠିବା ସମୟରେ ନିଜର ଛାଇ ଦେଖନ୍ତୁ ନାହିଁ ଏବଂ ସେହି ସମୟରେ କୌଣସି ଅନ୍ୟ ବ୍ୟକ୍ତିର ଛାଇ ଦେଖିବାକୁ ଅଶୁଭ ବିଚାର କରାଯାଏ। ତେଣୁ ସକାଳୁ ଉଠିବା ପରେ କେବେ ବି ନିଜର ଛାଇ କିମ୍ବା ଅନ୍ୟ କାହାର ଛାଇ ଦେଖନ୍ତୁ ନାହିଁ। ତୃତୀୟରେ ରହିଛି ଜଙ୍ଗଲୀ ପଶୁ। ଘରେ ଜଙ୍ଗଲୀ ଜନ୍ତୁ, ବିଶେଷ କରି ହିଂସ୍ର ଜନ୍ତୁମାନଙ୍କର ଫଟୋ ଲଗାଇବା ଠିକ୍ ନୁହେଁ। ଏହାଦ୍ୱାରା ନକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଏବଂ ପରିବାରରେ ଜଣଙ୍କର ଅନ୍ୟ ଜଣ ପ୍ରତି ଭାବ ଠିକ୍ ହୋଇନଥାଏ ଏବଂ ହିଂସ୍ର ଭାବ ସୃଷ୍ଟି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ।